ଛେଣ୍ଡିପଦା କଣଲୁଇ ଗ୍ରାମରେ ବାଇକ୍ ଭାଙ୍ଗିଲା ମା ଓ ଛୁଆ, ହାତୀ ଅଳ୍ପକେ ବର୍ତ୍ତିଲେ ଆମ୍ବ ଚାଷୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ଅନ୍ତର୍ଗତ କଣଲୁଇ ଗ୍ରାମ ଗାଁ ମୁଣ୍ଡରେ ଥିବା ବିଏସ୍ଏନ୍ଏଲ୍ ଟାୱାର ନିକଟରେ ଶୁକ୍ରବାର ଅପରାହ୍ନରେ ଜଣେ ଆମ୍ବ ଚାଷୀଙ୍କ ବାଇକ୍କୁ ମା ଓ ଛୁଆ ହାତୀ ଭାଙ୍ଗି ଦେଇଛନ୍ତି। ସୂଚନା ଅନୁଯାୟୀ, କଣଲୁଇ ଗ୍ରାମର ଜଗନ୍ନାଥ ମାଝୀ ଅପରାହ୍ନ 5ଟା ସମୟରେ ଗ୍ରାମ ପାଖରେ ଥିବା ତାଙ୍କ ଆମ୍ବ ତୋଟାକୁ ଆମ୍ବ ତୋଳିବାକୁ ଯାଇଥିଲେ। ତେବେ ଟାୱାର ପାଖରେ ବାଇକ୍କୁ ରଖି ତୋଟା ନିକଟକୁ ଯାଉଥିବା ବେଳେ ଗ୍ରାମର ଚୁଡ଼ାଖାଇ ଜଙ୍ଗଲ ପଟୁ ଗୋଟିଏ ମା ହାତୀ ତାର ଛୁଆ ସହ ବାହାରି ବାଇକ୍ ପାଖକୁ ଆସି ଜଗନ୍ନାଥଙ୍କୁ ଆକ୍ରମଣ କରିବାକୁ ଦୌଡ଼ିଥିଲା। ଫଳରେ ହାତୀ ଦୌଡ଼ିବା ଦେଖି ସେ ପ୍ରାଣ ବିକଳରେ ବାଇକ୍କୁ ଛାଡ଼ି ଗ୍ରାମକୁ ଦୌଡ଼ି ପଳାଇ ଯାଇଥିଲେ। ଜଗନ୍ନାଥ ଗ୍ରାମକୁ ପଳାଇ ଯାଇଥିବା ବେଳେ ହାତୀ ଜଗନ୍ନାଥଙ୍କ ବାଇକ୍ ପାଖକୁ ଆସି ବାଇକ୍କୁ କଚାଡ଼ି ଭାଙ୍ଗି ଦେଇଥିଲେ। ପରେ ପାଟିତୁଣ୍ଡ ଶୁଣି ହାତୀ ଗ୍ରାମର ଗାଢ଼ା ନିକଟ ଆଡ଼କୁ ପଳାଇ ଯାଇଥିଲେ। ହାତୀ ବାଇକ୍ଟିକୁ କଚାଡ଼ି ଭାଙ୍ଗିଦେବା ଫଳରେ ବାଇକ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଖବର ପାଇବାର 2 ଘଣ୍ଟା ପର୍ଯ୍ୟନ୍ତ ବନ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ନଥିବାରୁ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ତେବେ ହାତୀ ଆକ୍ରମଣରୁ ଜଗନ୍ନାଥ ଅଳ୍ପକେ ରକ୍ଷା ପାଇଯାଇଥିବା ଜଣାପଡ଼ିଛି। ଦେଖିଲି ସାମ୍ନାସାମ୍ନି ହାତୀ ହେଲା। ମୁଁ ଆଡୁ ଗାଡ଼ି ଛାଡ଼ିକି ପଳେଇଲି। ହେଠୁ ହାତୀ ମୋ ଗାଡ଼ି ଭାଙ୍ଗିକି କିଛି ବାଟ ଟାଣି ନେଇଗଲେ। ତାପରେ କିଛି ଲୋକ ପହଞ୍ଚିଲେ। ତାପରେ ରେଞ୍ଜର ଟିକେ ଫୋନ୍ କଲୁ। ରେଞ୍ଜର କହିଲା, ନା ମୁଁ ଗୋଟେ କାମରେ ବ୍ୟସ୍ତ ଅଛି, ଆଉ ମୁଁ କ'ଣ ଗାଡ଼ିଟା ଗଲେ ଦେଇଦେବି ନା ହାତୀଟା ଗଲେ ମୁଁ ଘୋଡ଼େଇ ଦେବି, ଏଇ କଥା ମୋତେ କହିଲେ। ଆଉ କିଛି ଭଲ ହବ ଇଏରୁ ନାହିଁ, ମୋତେ ଭାଗ୍ୟ କଥା ଆଉ।